ପିଇବା ପାଣିରୁ ବଞ୍ଚିତ ଆସିକା ବ୍ଲକ କଲେଜ ଛକ ବାସିନ୍ଦା। ମରାମତି ଅଭାବରୁ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଲିଖିତ ଅଭିଯୋଗ ପରେ ବି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ମରାମତି ଅଭାବରୁ ପିଇବା ପାଣି ପାଇଁ ଡହଳ ବିକଳ ଆସିକା ବ୍ଲକ କଲେଜ ଛକବାସୀ। ରାସ୍ତା କାମ ଯୋଗୁଁ ପାନୀୟ ଜଳ ଯୋଗାଣ ପାଇଁ ବିଛା ଯାଇଥିବା ପାଇପ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଯାଇଛି, ଯାହାଫଳରେ ଦୀର୍ଘ ତିନି ମାସ ହେବ ସ୍ଥାନୀୟ ପାନୀୟ ଜଳ ଯୋଗାଣକୁ ନେଇ ସମସ୍ୟା ଲାଗି ରହିଛି। ଏନେଇ ସ୍ଥାନୀୟ ବିଧାୟକଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଲିଖିତ ଭାବେ ଅଭିଯୋଗ କରାଯାଉଛି, ହେଲେ କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପାଣି ତ ପୁରା ହଉନି, କିଛି ନାହିଁ କାହା ପାଖରେ କିଛି। ଆମେ ଏଇଟା ପାଣି ଆଶା କରି ରହିଛୁ, ଏଇଟା ଆଗେ ଭାଙ୍ଗିଛି, ତିନି ମାସ ହେଲା କହିଲେ କିଏ କଥା ଆମ ଶୁଣୁ। ତିନି ମାସ ହେଲା ଯେଉଁ ପ୍ରକାର ପାଣି ସମସ୍ୟା ଅଛି, ତା ବିରୋଧରେ ଆମେ କଲେକ୍ଟର, ତହସିଲଦାର, BDO, ଥାନା, MLA, ସରପଞ୍ଚ, ତିନିଟା ସରପଞ୍ଚ ଆମର ଏରିଆରେ ଯାଉଛନ୍ତି, ସମସ୍ତଙ୍କୁ ଆପତ୍ତି ଅଭିଯୋଗ ଜଣେଇଛୁ, ତା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳୁନି। ସେପରି PWD ପକ୍ଷରୁ ରାସ୍ତା କାମ ହେଉଥିବା ବେଳେ ପାଣି ପାଇପ୍ ନଷ୍ଟ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ସମସ୍ୟାକୁ ଅଣଦେଖା କରୁଛନ୍ତି। ତେବେ ସବୁ ଜାଣିଶୁଣି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସମସ୍ୟା ପ୍ରତି ନୀରବ ରହୁଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଯାହା ପୂର୍ବରୁ କଲେଜ ଛକରେ ପାଣି ସମସ୍ୟା ଥିଲା, ଏହି ପାଇପ୍ ଲାଇନ୍ ନହେବା ପୂର୍ବରୁ ପାଣି ଟାଙ୍କିରେ ଆସି ଘର ଘର ପାଣି ଦେବା ପାଇଁ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଏବେ ଜୋର ପାଣି ସମସ୍ୟା ଅଛି, ତେଣୁ ଏ ସମସ୍ୟା ପାଇଁ ଲାଗିରେ ସରକାର ପାଣି ଡୋର୍ ଟୁ ଡୋର୍ ପାଣି ମଧ୍ୟ ଦେବା ପାଇଁ ଜଣେଇଲେ ମଧ୍ୟ ସେ ପାଣି ପାଉନାହାନ୍ତି। କଲେଜ ଛକରେ ପାଣି ସମସ୍ୟା ତ ଯେତେବେଳେ କାମ ହୋଇଥିଲା, ପାଇପ୍ ଲାଇନ୍ ନିମ୍ନମାନର କାମ ହୋଇଥିଲା, ତା'ପରେ ତଳେ ଚାରି ଫୁଟରେ ଯିବା କଥା ଦେଢ଼ ଫୁଟ ଦୁଇ ଫୁଟରେ ପୋତି ଦେଇଥିଲେ ନୂଆ ନୂଆରେ। ତା'ପରେ ଏବେ ଯେତେବେଳେ PWD ଦାୟିତ୍ୱ ନେଲେ ରାସ୍ତା କାମ କରିବା ପାଇଁ, ସେ PWDର କୌଣସି ଜେଇ ଫେଇ କାହାର ଦେଖା ନାହିଁ, ସେମାନେ ମନ ଇଚ୍ଛା କଣ୍ଟ୍ରାକ୍ଟର ଖୋଳିକି ପାଇପ୍ ସବୁ ଫଟେଇଦେଲେ। ତା'ପରେ ଆମେ ଯାଇକି ତାଙ୍କୁ କମ୍ପ୍ଲେନ୍ କରୁଥିଲୁ, କେଜାରେ ଫାଟିଥିଲା, ସେ ରିପେୟାର ଟିକେ ଟିକେ କଲେ, ତା'ପରେ ବନ୍ଦ ହେଇକି ଆଜି ତିନି ମାସ ହେଲା ଲୋକ ଏଠି ପାଣି ପାଉନାହାନ୍ତି, ହନ୍ତସନ୍ତ ହେଇଗଲେଣି। ତେଣୁ ସେ ସମସ୍ୟା ଯେଉଁ ଦୂର ଦୁଇ ଦିନ ଭିତରେ ନ ହେବ, ତୃତୀୟ ଦିନ ଆମେ ରାଜରାସ୍ତାରେ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରୁ। ତେବେ ମରାମତି ଅଭାବରୁ ଦୀର୍ଘ ତିନି ମାସ ଧରି ଜଳ ସମସ୍ୟା ଭୋଗୁଥିବା ଆସିକା କଲେଜ ଛକ ବାସିନ୍ଦାଙ୍କ ଜଳ କଷ୍ଟ କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।